ପିଲାମାନେ ଏ ଭିଡ଼ିଓରେ ଯାହାଙ୍କ ବିଷୟରେ ଆଲୋଚନା କରାଯିବ ତାଙ୍କ ନାମ ହେଉଛି ହୁମାୟୁନ। ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ହୁମାୟୁନଙ୍କ ରାଜ୍ୟ ଶାସନର ଆରମ୍ଭରେ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। କେତେକ ସମ୍ଭ୍ରାନ୍ତ ଓ ଉଚ୍ଚ ପଦସ୍ଥ କର୍ମଚାରୀମାନେ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ। ନୂଆକରି ଗଢ଼ାଯାଇଥିବା ସେନାବାହିନୀ ମଧ୍ୟ ସୁଦୃଢ଼ ନଥିଲା। ଏପରି ଭାବରେ ଚାରିଆଡ଼ୁ ତାଙ୍କ ଉପରକୁ ବିପଦ ମାଡ଼ି ଆସିଲା। ନିଜର ସାହସ ଓ ଦକ୍ଷତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ପରିଣାମ ସ୍ୱରୂପ ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡ଼ିଲା। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜରାଟ ଓ ମାଳବ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହଙ୍କ ପରି ପୂର୍ବରେ ଶେର ଖାଁ ପରାକ୍ରମୀ ଆଫଗାନୀ ବିଦ୍ରୋହୀଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିଲେ, ଶେର ଖାଁ ପୁଣି ବଙ୍ଗରାଜ୍ୟ ଆକ୍ରମଣ କରିଥିଲେ। ସେହି ସମୟରେ ବଙ୍ଗରାଜା ସୁଲତାନ ମାହମୁଦ ଶାହା ବହୁ ଅର୍ଥ ଦେଇ ଶେର ଖାଁଙ୍କ ସହିତ ସନ୍ଧି କରିଥିଲେ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳାରେ ପ୍ରତିଷ୍ଠିତ ହେଲା। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜରାଟରୁ ଫେରି ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କରିନେଲେ। ଏହାପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର କରିନେଲେ। କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିଲା। ଏହା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ପଥ ଅବରୋଧ କରିଥିଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରା ଫେରିଗଲେ। ପନ୍ଦରଶହ 40 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେରଶାହଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ। ସେ ପରିବାର ସହ ପଞ୍ଜାବ ଓ ପରେ ପାରସ୍ୟକୁ ପଳାୟନ କଲେ। ପନ୍ଦରଶହ 40 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେରଶାହ ଭାରତରେ ଶାସନ କରିଥିଲେ। ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ସେ ପାରସ୍ୟ ବା ଇରାନ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। କିନ୍ତୁ ଫେରି ପାଇଥିବା ସାମ୍ରାଜ୍ୟକୁ ସେ 1 ବର୍ଷରୁ ଅଧିକ ସମୟ ଭୋଗ କରିପାରିଲେ ନାହିଁ। ନିଜ ପାଠାଗାର ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ।